देखो आमर आज चिकेन हम मु चिकेन करने जाऊँगी चिकेन को धोची हांडी पूरेकरी चिकेन टा भल से धोची कहीं तादे अलिया फलिया लगी कौन कर से मुझे भल से धोची धोईकी रखुची एबे रसुण छड़ा सारे अदा छड़ाऊँगी काटा सरला पेस्टा काटिले प्याज कटा सरला आलू काटिली आलू कटा सरला टमाटो काटुची देखो मो टमाटो कटा सरीगला मुझे मसला बाटिया ग्राइंडर लाइन नथिबारु मुझे जाऊँगी शिଳରେ मसला बाटिया देखो ये शिଳରେ मसलाटा बाटुची मसला को भल से पूरा बाटुची पूरा प्लेन करके देखो मसला मु बाटुची आउ अल्प समय पर मसलाटा हो प्लेन ଏବେ ଦେଖ ତ ମସଲା ଆମର ରେଡ଼ି ହେଇଯାଇଛି ମୁଁ ଏବେ ଆଳୁ ଭାଜୁଛି ଆଳୁଟା ଏମିତି ଭାଜୁଛି ହେଇଗଲା ପରେ ମସଲା କଷା ହେବ ତେଲ ପକେଇଲି ତେଲଟା ଟିକେ ତାତିଲା ପରେ प्याज पड़ो एबे तेलटा तातीगला प्याज पकेली प्याजटा को भल से टिके भाजिबे
ଦେଖନ୍ତୁ ପିଆଜଟା ଟିକେ ହେଲାଣି, ଆଉ କିଛି ସମୟ ପରେ ଭଲସେ ହେଇଯିବ। ଏବେ ଦେଖନ୍ତୁ ପିଆଜଟା ହେଇଗଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ ଆଉ। ପିଆଜଟା ନାଲି ପଡ଼ିବା ପର୍ଯ୍ୟନ୍ତ ଭାଜିବି। ଦେଖନ୍ତୁ ପିଆଜଟା ହେଇଗଲା। ମସଲା ଏବେ ପକେଇଲି। ମସଲା ପକେଇକି ତାକୁ ଭଲସେ କଷିବି। ଦେଖନ୍ତୁ ମସଲାକୁ କଷୁଛି ଭଲସେ। ତାପରେ ଟମାଟୋ ପକେଇଲି। ହଳଦୀ ଗୁଣ୍ଡ ପକେଇଲି। ଏ ଦେଖନ୍ତୁ ଟମାଟୋଟା ପକେଇ ମସଲାଟା କଷୁଛି। ମସଲାଟା ଭଲସେ ହେବା ପର୍ଯ୍ୟନ୍ତ କଷିବେ। ତାପରେ ଲଙ୍କା ଗୁଣ୍ଡ ଏବେ ପକାଉଛି। ଲଙ୍କା ଗୁଣ୍ଡଟା ଏବେ ପକେଇଲି। ଲଙ୍କା ଗୁଣ୍ଡଟା ପକେଇଲି। ଲଙ୍କା ଗୁଣ୍ଡଟା ପକେଇ ସାରିଲା ପରେ ଏବେ ଚିକେନ୍ ମସଲାଟା ପକେଇବି। ମସଲାଟା କିଛି ସମୟ କଷିଲା ପରେ ଚିକେନ୍ ମସଲାଟା ପକେଇବି। ଦେଖନ୍ତୁ ଏବେ ଚିକେନ୍ ମସଲାଟା କାଟିଲି। ତାପରେ ଚିକେନ୍ ମସଲାଟା ଏବେ ପକେଇଲି। ଚିକେନ୍ ମସଲା ପକେଇ ପୁଣି ମସଲାକୁ କଷିଲି ଭଲସେ। ତାପରେ ଚିକେନ୍ ପକେଇଲି। ଚିକେନ୍ଟା ପକେଇକି ତାକୁ ଭଲସେ କଷିଲି। ଦେଖନ୍ତୁ ଚିକେନ୍ ତରକାରୀ ହେଇଯାଇଛି। ମୁଁ ଏବେ ଗରମ ମସଲାଟା ପକାଉଛି। ଏବେ ଦେଖ ଚିକେନ୍ ତରକାରୀ